ଆପଣ ଭାଇନା କେତେଟା କୁକୁରକୁ ପାଳିଛନ୍ତି ନା କ'ଣ ଯାହା ବି କୁକୁର କେତେ ଗୋଟେ ନାଇଁ ଚାରି ପାଞ୍ଚଟା କୁକୁର ଅଛନ୍ତି ନା ଛଅ ସାତଟା ସେଭେନ ସେଭେନ ଗୋଟେ ତ ଏଇନା ଗଲା ଆଉ ବାକି କାନ୍ତି ବାକି ସବୁ ବାକି ସେମାନେ ଅଲଗା ଜାଗାରେ ଅଛନ୍ତି ବୋଧେ ଏ ରାତି ପଳେଇ ଆସି ଆଚ୍ଛା ବାହାର ବାହାର ବୁଲା ମାନେ କିନ୍ତୁ ରହିଛନ୍ତି ଏଠି କାମରେ କ'ଣ ଆଉ ଆପଣ ସବୁଦିନ ଖାଇବା ପାଇଁ ଦିଅନ୍ତି ତାକୁ ଆଉ ଆଚ୍ଛା ତା ନାଁ କ'ଣ କିଛି ରଖିଛନ୍ତି ମିଟୁ ମିଟୁ ପୁରା ଚଢ଼େଇ ନା ହୁଏ ଆପଣ କେମିତି କ'ଣ ଭାଇନା କେମିତି ପଇସା କ'ଣ କମାଉଛ ମାନେ କିଛି ନାହିଁ କିଏ ଦିଅନ୍ତିନି ଆପଣଙ୍କୁ ଏମିତି କିଛି